ମରୁ ବଞ୍ଚିଗଲେ ବିରାଟ କୋହଲି। ଆଜ୍ଞା ହଁ, ମ୍ୟାଚ୍ ନମ୍ବର 43, ଆଇପିଏଲ୍ 2023। ଏହି ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କଲା ବାଙ୍ଗାଲୋର। ଲକ୍ଷ୍ନୌ ସୁପର ଜାଏଣ୍ଟସ बुरी तरह से हार गया। ଓଭର ନମ୍ବର 17, ବିରାଟ କୋହଲି ଅମିତ ମିଶ୍ରାଙ୍କ ସହିତ ଲଢ଼େଇ କରୁଛନ୍ତି। ଦେଖନ୍ତୁ, କ୍ରିକେଟ ମଇଦାନରେ ତ ବ୍ୟାଟ୍ ଦ୍ୱାରା କିଛି ହେଲା ନାହିଁ। ହଁ, ଅମିତ ମିଶ୍ରା ଭଳି ଶାନ୍ତଶିଷ୍ଟ ଜଣେ ଭଲ ଖେଳାଳିଙ୍କ ସହିତ ଲଢ଼େଇ କରୁଛନ୍ତି। ପୁଣି 17 ନମ୍ବର ଓଭର, ସେଇ 17 ନମ୍ବର ଓଭରରେ ନବୀନ ଉଲ୍ଲହକ ଆଉ ବିରାଟ କୋହଲି ଦୁଇ ଜଣ ଲଢ଼ି ଯାଉଛନ୍ତି। କୋଉଥିପାଇଁ ସେଇଟା ତ ଜଣା ପଡ଼ିନାହିଁ, ଲଢ଼ି ଯାଉଛନ୍ତି। ପୁଣି ହାତ ମିଳିଲା ବେଳେ ସେ ତା କାନ୍ଧରେ ବାଡ଼େଇ ଦେଉଛି। ପୁଣି ଲଢ଼ି ଯାଉଛନ୍ତି। ତାପରେ ଗୌତମ ଗମ୍ଭୀର, ଗୌତମ ଗମ୍ଭୀର ଧୀରେ ଧୀରେ ରାଗ ଚକ୍ଷୁରେ ପଡ଼ିଆ ମଧ୍ୟକୁ ଚାଲି ଆସୁଛନ୍ତି। ଦେଖନ୍ତୁ କି ରାଗ! ଏମିତି ରାଗ ଆପଣ କେବେ ବି ଆଇପିଏଲରେ ଦେଖିନଥିବେ। ପୂର୍ବରୁ ଗୌତମ ଗମ୍ଭୀର ଆଉ ବିରାଟ କୋହଲିଙ୍କ ମଧ୍ୟରେ ରାଗ ହୋଇଥିଲା, କିନ୍ତୁ ଏତେ ବଡ଼ ହୋଇନଥିଲା। ଦେଖନ୍ତୁ, ଗୌତମ ଗମ୍ଭୀର ପିଟିବା ପାଇଁ କେମିତି ପଡ଼ିଆ ମଧ୍ୟକୁ ଚାଲି ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଏ ନେଇଯାଉଛି ଠେଲି ଠେଲି ବିରାଟ କୋହଲିଙ୍କୁ। ଦେଖନ୍ତୁ, ସିଏ ବି ମାନୁନାହାନ୍ତି। ସିଏ ବି ପୁରା ଯୁକ୍ତିତର୍କ କରିବା ପାଇଁ, ମାଡ଼ ହେବା ପାଇଁ ଭିତରକୁ ଆସୁଛନ୍ତି। ହଁ, ଥରେ ତ ମାଡ଼ ଲାଗିଲ, ଏବେ କ'ଣ ସେଇଟା କରୁଛ? ଆଁ, ଥରେ ଲାଗି କ୍ରିକେଟକୁ ଯାହା କରିବା କଥା କଲ। ଆଇପିଏଲରେ ଏଇ ଦି ଜଣ ବହୁତ ଲାଗିଛନ୍ତି। ସେ କହୁଛନ୍ତି, ମୁଁ ମୋ ହିସାବରେ ଖେଳୁଛି, ତମର କ'ଣ ଗଲା? ହଁ, ତମେ ଯୁକ୍ତିତର୍କ କରୁଛ। ଅମିତ ମିଶ୍ରା ଆସିଲେ ମଜାକୁ, ସିଏ ସମାଧାନ କରି ଠେଲି ଠେଲି ୟାକୁ ଏଇ ପଟକୁ ଠେଲି ଦେଲେ, ତାକୁ ସେଇ ପଟକୁ ଠେଲି ଦେଲେ। ଏବେ ଦି ପାର୍ଟି ଉପରକୁ ଗଲେ।